ଆଜି ଆମେ ଏକ ବାହାରିଲା ସାଇକେଲ ଧରି ଗୀତରେ 1 2 ଗଣିବା ଆଉ ଶିଖିବା। ତେବେ ଚାଲ ଆମ ଚାଟଶାଳୀ। 1 ବାହାରିଲା ସାଇକେଲ ଧରି, 2 ବସିଥିଲା ପଛରେ, 3 ତାଙ୍କର ସାଙ୍ଗରେ ଥିଲା, ସଭିଏ ଯାଉଥିଲେ ସାଙ୍ଗ ଘରେ। 4 ସାଙ୍ଗ ତ ଘରେ ବସିଥିଲେ, 5ଟି ଖେଳନା ନେଇ। 6ଟି ଥାଳିରେ ମା ଆଣିଦେଲେ, 7ଟି ଫଳ ଧୋଇ। 8ଟା ବେଳେ ବାହାରି ପଡ଼ିଲେ, 9ଟାରେ ସ୍କୁଲ ଖୋଲେ। 10ଟା ବେଳେ ସ୍କୁଲ ପହଞ୍ଚି ବସି ଯାଆନ୍ତି ସାଙ୍ଗ ବେଳେ। Thanks for watching. Like, share and subscribe.